ଉପାନ୍ତରେ ଦିବ୍ୟାଙ୍ଗ ଅବହେଳିତ ଭଙ୍ଗା ଦଦରା ଚାଳିଆରେ କାଟୁଛନ୍ତି ଜୀବନ। ଆବାସ ଯୋଜନା ସାତ ସପନ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦିବ୍ୟାଙ୍ଗମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଲେନି। ଆଜି ବି ଦିବ୍ୟାଙ୍ଗ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି। ଦେଖନ୍ତୁ କିପରି ପାଲ ଜରିଟଣା ଘରେ ରହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତ ବିକେଶିପୁର ଗାଁର ସନାତନ ଧଳ ଓ ଉଜାଡ଼ ବିନ୍ଧାଣୀ। ସନାତନ ଜନ୍ମରୁ ବିକଳାଙ୍ଗ। ବହୁ କଷ୍ଟରେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ପରେ ତିନିଚକିଆ ସାଇକେଲଟିଏ ମିଳିଛି। 10 ବର୍ଷ ତଳେ ମିଳିଥିବା ଏହି ସାଇକେଲ ହିଁ ତାଙ୍କର ସାହା ଭରସା। ଗାଡ଼ି ଆପଣଙ୍କର ଭାଙ୍ଗିଗଲା, ଗାଡ଼ି ଆଉ ମାନେ ମିଳିନି, ଆଉ ତାହେଲେ ଏରକମ କହି କହି ମୁଁ ଥକିଗନି, 2-4 ଥର ଗନି ଆଉ ହେଇଗଲା। ଆଜି ଏ ନାହିଁ କାଲି କହି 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 ବର୍ଷ ପୁଇଗଲା, ତାହେଲେ ତାଇ ବି ହେଇପାରୁନି, ତାହେଲେ କିଛି ନାହିଁ, ଚାଲିଗଲେନି 2 ଥର। ଘର ପାଇଁ ମୁଁ ସରପଞ୍ଚକୁ ଦେଇଥିନି, ଆଉ ପଞ୍ଚାୟତରେ ବି ମୁଁ ଦେଇଥିନି, ପୋଷ୍ଟ ଅଫିସରେ ନାଇଁ ସେ ପଞ୍ଚାୟତରୁ ମାନେ ଦେଇଥିନି, ତାହେଲେ ସେମାନେ ପୋଷ୍ଟ ଅଫିସରେ କହିଲେ ଯେ ପଞ୍ଚାୟତକୁ ଯାଅ, ତାହେଲେ ପଞ୍ଚାୟତରେ କହିଲା ମାନେ ଶୁଣିବା ସେ ବୋଲି ତାହେଲେ ହେଇପାରିଲାନି, ଘର ମିଳିନି। ଆଉ ଭୁଲ ଭଲ ଲୋକକୁ ଘର ଦେଉଛନ୍, ଆଉ ମୋ ବିକଳଙ୍ଗ ସ୍ୱାମୀଟାକୁ ଆଉ ଘର ଗୋଟେ ଦିଅନ୍ତି ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ। ଉଜାଡ଼ ବିନ୍ଧାଣୀଙ୍କ ଅବସ୍ଥା ମଧ୍ୟ ସମାନ। ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଭଙ୍ଗା ଛପର ଘରେ। କାନ୍ଥ ଫାଟି ଆଁ କଲାଣି, କେତେବେଳେ ଭୁଶୁଡ଼ି ପଡ଼ିବ କେହି କହିପାରିବେନି। ଗୋଡ଼ ଦୁଇଟି 15 ବର୍ଷ ତଳେ ଏକ ଦୁର୍ଘଟଣାରେ ଅକାମୀ ହୋଇଗଲା। ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ। ଏହି କମାର ଶାଳରୁ ଯାହା ଉପାର୍ଜନ ହୁଏ ସେଥିରେ 6 ଜଣଙ୍କ ଚଳିବା ବେଶ କଷ୍ଟକର ହୋଇଯାଏ। ସରପଞ୍ଚକୁ ବହୁବାର ଅନୁରୋଧ ଓ ଦରଖାସ୍ତ ଆବେଦନ କଲାପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆପଣଙ୍କର ସମସ୍ୟା ଯେ ମୁଁ ଚାଉଳ 5 କିଲୋ ପାଉଛେ, କିଛି କାମ ଦାମ କିଛି କରିପାରୁନି, ଏଇ ଶାଳ କାମ ଯାହା କରୁଛେ, ଆଉ ମୁଁ 35 କିଲୋ ଚାଉଳ ହେଲେ ଭଲ ହୁଅନ୍ତା, ସାଇକେଲ ଗୋଟେ ମିଳିତା ଯଦି ଭଲ ହୁଅନ୍ତା, ଘର ଗୋଟେ, ଘର ତ ନାହିଁ, ଭାଙ୍ଗା ଘରରେ ଅଛି ମୁଁ। ଘର ପାଇଁ କାହା କହିଥିଲେ? ଘର ପାଇଁ ଏଇ ସରପଞ୍ଚକୁ କୁହା ହୋଇଥିଲା, ଆଉ ଘର ତ ଆସିନି। ଆଉ କ'ଣ କହୁଛନ୍ତି ସରପଞ୍ଚ? ସରପଞ୍ଚ କହୁଥିଲେ ହଁ ଆସିବ ବୋଲି। ବର୍ତ୍ତମାନ ଏଇ ଯେଉଁ ସନାତନ ଧଳ ଆଉ ଉଜାଡ଼ ବିନ୍ଧାଣୀ ସେମାନଙ୍କର ସବୁ ସବୁ ଭଲ, କିନ୍ତୁ ତାଙ୍କର ଘର ନିଶ୍ଚିତ ଭାବରେ ଦରକାର। ତେଣୁ ସରକାର ଯେତେ ଶୀଘ୍ର ପାରୁ ସେମାନଙ୍କୁ ଦେଖା କରୁ ଏବଂ ଯେତେ ଶୀଘ୍ର ପାରୁ ସେମାନଙ୍କୁ ଗୃହ ଗୋଟେ ନିଶ୍ଚିତ ଭାବରେ ଜଣାଇ ଦେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗାଇ ଦେଉ, ଏଇଟା ହିଁ ମୁଁ ପ୍ରଶାସନକୁ ନିବେଦନ କରୁଛି। କ'ଣ ଦିବ୍ୟାଙ୍ଗମାନେ ଆବାସ ଯୋଜନାରେ ସାମିଲ ହୋଇପାରିବେନି? କ'ଣ ସରକାର ଦିବ୍ୟାଙ୍ଗମାନଙ୍କୁ ଅଣଦେଖା କରୁଛନ୍ତି? ସରକାରଙ୍କ ମାଳମାଳ ଯୋଜନା ଓ କୋଟି କୋଟି ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦିବ୍ୟାଙ୍ଗକୁ ଅଣଦେଖା, କେବେ ଦିବ୍ୟାଙ୍ଗମାନେ ଆବାସ ଯୋଜନାରେ ସାମିଲ ହେବେ? କ'ଣ ଦିବ୍ୟାଙ୍ଗମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ତାହା ସଭିଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମରୁଡ଼ା ନିର୍ବାଚନ ମଣ୍ଡଳୀ ବିକେଶିପୁରରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।